ରେଢ଼ାଖୋଲ ଉପଖଣ୍ଡର ନାକ୍ଟିଦୋଳ ବ୍ଲକର ଅସିଡ଼ିଆ ଗ୍ରାମ। ଏଇଠି ସାତଟି ପରିବାର ଅଛନ୍ତି, ଦୀର୍ଘ 70 ବର୍ଷ ହେବ ଏଇଠି ସେମାନେ ବାସ କରୁଛନ୍ତି, କିନ୍ତୁ ସରକାରଙ୍କ କୌଣସି ଯୋଜନା ଏହି ଗ୍ରାମକୁ ପହଞ୍ଚି ପାରିନାହିଁ। ତ ଆମ ସାଙ୍ଗରେ ଏଇଠି ଗ୍ରାମର କେତେଜଣ ଗ୍ରାମବାସୀ ଅଛନ୍ତି, ତାଙ୍କର ଅସୁବିଧା ସମ୍ପର୍କରେ ଆମେ ତାଙ୍କ ସାଙ୍ଗେ କଥା ହେବା ଏବଂ ବୁଝିବା କ'ଣ ଅସୁବିଧା ତାଙ୍କର। ଆଜ୍ଞା, ଆମର ଗାଁରେ ଅଛି ରାସ୍ତା ନାହିଁ ଏକ, ତାପରେ ଆଜ୍ଞା ଆମେ 70 ବର୍ଷନୁ ରହୁଛୁଁ, ଆଉ କୂଅର ଫେର ବ୍ୟବସ୍ଥା ନାହିଁ, ପାଣିର ବିଜୁଳିର ବ୍ୟବସ୍ଥା ନାହିଁ। ଆଜ୍ଞା, ସରକାର ତରଫରୁ ପଞ୍ଚାୟତ ଦେଇଥିଲା ଆଜ୍ଞା LED ବଲ୍ବ, କାଣା କାହିଁକି ଆମେ ଜାଲୁ ଆଜ୍ଞା, ହେଟା ଆମର ଲାଗି ତ ଲାଇନ୍ ନାହିଁ, କିଛି ନାହିଁ, ସୋଲାର ନାହିଁ, କିଛି ସୁବିଧା ନାହିଁ ଆଜ୍ଞା। ଏମିତି ହେଇକିରି ବହୁତ ଅସୁବିଧାରେ ଆମେ ପଡ଼ିଛୁଁ ଏତିକି ବର୍ଷଠାନୁ। ଆମର ଆଜା ଅମଲରୁ ଅଜା ମାନେ ଫେର 80-90 ବର୍ଷ ହେଇକିରି ଏଇଠି ବାସ କରି ଆସୁଛନ୍ତି ଥିଲେ ଆଜ୍ଞା, ଆଉ ମରି ହଜିଗଲେ, ଆଉ ତାଙ୍କର ପୁଅ ନାତିକିରା ଆମେ ଅଛୁ ଆଜ୍ଞା, କିନ୍ତୁ କେନ୍ସି ସୁବିଧା ସରକାର ବୁଝିଲେ ନାହିଁ। ଆମେ ଅତି କମ୍ରେ 15-20 ଥର ଆଜ୍ଞା ଆମେ ଦରଖାସ୍ତ ପତି କରଲୁ ଇଲେକ୍ଟ୍ରି ଲାଗି କି କେନ୍ସି ସୁବିଧା ହଉ ବୋଲି, କେହି ଡିପାର୍ଟମେଣ୍ଟ ବୁଝିଲେ ନାହିଁ ଆଜ୍ଞା। ପଞ୍ଚାୟତ ଥ୍ରୁରେ ଫେର ଦିଆଗଲା, ପଞ୍ଚାୟତ ସରପଞ୍ଚ ମାନେ ଫେର କିଛି ନଜର ନାହିଁ ପକାଲେ ଆଜ୍ଞା, ସେଥିଲାଗି ବହୁତ ଦୁଃଖିତରେ ଅଛୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଏଇ ଗ୍ରାମଟି ଅବସ୍ଥିତ, 7ଟି ପରିବାର ବାସ କରନ୍ତି, କିନ୍ତୁ ବହୁ ସମସ୍ୟା ଦେଇକି ଅଛନ୍ତି ସେମାନେ। ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କୁ ଆମେ ପଚାରିକି ବୁଝିବା। ଆମର ଇନେ ସମସ୍ୟା ଆଜ୍ଞା ବହୁତ ବର୍ଷରୁ ଅଛୁ ଏଠି, ଆମେ ତ ଛୁଟିଆ ଛୁଟିଆ ଥିଲୁ, ଆମର ବାପା ଅଜା ମାନେ ଆଗରୁ ଅଛନ୍, ଆମର ବର୍ଷ ହେଲା 35 ବର୍ଷ, ଆଉ ଅଛନ୍ ଏଟା ତ 70-80-90 ବର୍ଷ ହେବ ଆଉ। ଆଉ ଏଥିରେ ଏଇ ଗାଁର ସମସ୍ୟା ହେଉଛି ଯେ ରାସ୍ତାଘାଟ ସୁବିଧା ନାହିଁ, ଲାଇନ୍ ବି ନାହିଁ, ଆଉ ପାଣି ପିଇବା ଲାଗି ବି ସୁବିଧା ନାହିଁ। ହଉ, ପାଣି ଯେନ୍ ଆଣୁଛ, କେନୁ ଆଣୁଛ, କେନୁ ନାଳରୁ ଆଜ୍ଞା ଆଣୁଛୁ ନାଳରୁ? ହଁ, ତ ଏଇ ବାବଦରେ ସରକାରଙ୍କୁ ଜଣେଇଥିଲା ଆଗରୁ? ଆଜ୍ଞା ଜଣେଇଥିଲେ ସିନା, ଆଉ ଆଉ BPL କାର୍ଡ଼ର 6 ପରିବାର କି 7 ପରିବାର ଅଛୁ ଆଉ। ଆମ ସାଙ୍ଗେ ଆଉ ଜଣେ ବୁଢ଼ୀମା ଅଛନ୍ତି, ତାଙ୍କ ସହିତ ସେ ତାଙ୍କ ସାଙ୍ଗେ କଥା ହେଇକି ବୁଝିବା। ଗାଁରେ କୁହ ତ, ଆମର ଲାଇନ୍ ଫାଇନ୍ କିଛି ନାହିଁ, ଆଉ ନଳକୂଅ ନାହିଁ, ଆମେ ନାଳରେ ପାଣି ପିଉଛୁ ଯେ ଆଜି ତ ପାଣି ବି ନାହିଁ ଆସି, ନାହିଁ ଆସି କିଛି ନାହିଁ, ନାହିଁ ନଳକୂଅ ନାହିଁ, କିଛି ନାହିଁ, ଲାଇନ୍ ବି ନାହିଁ। ଆମେ ଗୋରଗୋଲାରେ ତେ କା କହିତୁ, ଏ ଜଙ୍ଗଲ ଭିତର ଜଙ୍ଗଲ ଭିତରେ ରହିଛୁ ଆମେ, ଡର ଲାଗ୍ସି କି ନାହିଁ? ଲାଗ୍ସି, କା କରିବୁ ଆଉ। ଯେ ଜଣେଇଥିଲ କି ନାହିଁ ଲାଇଟ୍ ଲାଗି କାହାକୁ କେବେ? ଜଣେଇଛୁ ଯେ କା କରେ, ନାହିଁ ତ ଗାଁ ନାହିଁ ନା କହିକିରି ଛେକି ଦେଉଛନ୍। ଆମେ କମ୍ ବର୍ଷ ଏତେ ଯାହାର ଭିତରେ ରହିଛୁ, ଆମେ ଗୁଲଗୁଲା ଛୁଆ ପିଲା ଧରିକିରି ଆମେ ଦେଖ ତ, ହଁ ସବୁଆଡ଼େ ଲାଇନ୍ ହେଲା, ପର୍ବତ ଉପରେ ଲାଇନ୍ ହଉଛି, ହେଲେ ଆମର ଏଠି ଲାଇନ୍ ନାହିଁ। ହଁ, ଆମେ କେତେ ତା ରହୁଛୁ ଛୁଆ ପିଲା ଧରିକିରି। ହଉ, ବିଭିନ୍ନ ସମସ୍ୟା ମଧ୍ୟରେ ଏଇ ଗାଁଟି ଅଛି, ଆଉ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ବୁଝିବା ଆଉ କ'ଣ କ'ଣ ସମସ୍ୟା ଅଛି। 70-80 ବର୍ଷ ହେଲା ଆମକୁ ଏଠି ରହୁଛୁ ହେଲାଣି, ଆଉ ଆମଠେ କିଛି ସରକାର ନାହିଁ ବୁଝିବାର, ଲାଇନ୍ ବି ନାହିଁ, ଦୁଇରେ ସଡ଼କ ନାହିଁ, କେଉଁଠି ଜ୍ୱର ଶୀତ ହେଲେ ଛୁଆମାନଙ୍କୁ ଆମେ ନେଇ ନାଇଁ ପାର୍ବା, ସାଇକେଲରେ ନେଉଛୁ ହେଲେ ବି ତଥାପି ଅଧା ବାଟରେ ଛୁଆମାନଙ୍କର ନଷ୍ଟ ହେଇଯାଉଛି, ନା କୂଅ ବି ନାହିଁ, ସରକାର LED ବୋର୍ଡ ଦେଲେ ଘର ପ୍ରତି, କିନୁ ଆମଠେ ଲାଇନ୍ ନାହିଁ, କିଛି ନାହିଁ, LED ବୋର୍ଡ ଆମେ କ'ଣ କରିବୁ, ସେଇଟା ଫ୍ରେସ୍ ତ କରିବୁ ନା କ'ଣ କରିବୁ? ଗାଁ ମଝି ମଝିରେ ଯେଉଁଠି ଟ୍ରାନ୍ସଫର୍ମର ବସିଛେ ସେଇଠି ଆମର ଯେଉଁ ସୋଲାର ଲାଇନ୍ ଦେଇଛେ ଟିକେ କେଉଁ ଖଦଗଦାରେ ବସିଛି, ହଁ ସେଇଟା ଏଠି ଦରକାର ପଡ଼ିଲେ ଏଇଠି ଲଗେଇଥାନ୍ତେ, ନା ସେଠି ଯେଉଁଠି ଦରକାର ନାହିଁ ସେଠି ଦେଇଦେଲେ ଆମେ କ'ଣ କରିବୁ ସେଇଟା? କିନ୍ତୁ ଆମର ସରକାର ଏଇଟା କିଛି ନାହିଁ ବୁଝିବାର, ଆମେ ବହୁତ ଅସୁବିଧାରେ ପାଉଛୁଁ, ନା ଆମକୁ ବି ଘର ଏଠି ନାହିଁ, ସମସ୍ତଙ୍କୁ ଘର ଦେଉଛି ଆମର ଯେଉଁ ସେ ଇଏ ଘରଟା ଇନ୍ଦିରାବାସ ଘରଟା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସଟା, କିନ୍ତୁ ଆମେ ଏଇଟା ଘର ବି ନାହିଁ ପାଇପାରବାର, ଆମେ ଆମେ ବହୁତ ଦୁଃଖିସ୍ତାରେ ପଡ଼ୁଛୁଁ, ଏଇଟା ଆମେ ବହୁତ ସମସ୍ୟାରେ ପଡ଼ିଛୁଁ। ରେଢ଼ାଖୋଲ ଉପଖଣ୍ଡ ନାକ୍ଟିଦୋଳ ବ୍ଲକର ଅସିଡ଼ିଆ ଗ୍ରାମ, ଘଞ୍ଚ ଜଙ୍ଗଲ ମଧ୍ୟରେ 7ଟି ପରିବାର ଏଇଠି ବାସ କରନ୍ତି, କିନ୍ତୁ ସରକାରଙ୍କ ଏତେ ସବୁ ଯୋଜନା ଗରିବ ହିତାଧିକାରୀମାନଙ୍କ ପାଇଁ ଆସିଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଗ୍ରାମର ବାସିନ୍ଦାମାନେ ନା ପାଣି ନା ବିଦ୍ୟୁତ
ନା ରାସ୍ତା, କୌଣସି ସୁବିଧା ତାଙ୍କ ଗାଁକୁ ପହଞ୍ଚି ପାରିନାହିଁ। ରେଢ଼ାଖୋଲ ଅସିଡ଼ିଆ ଗ୍ରାମରୁ ରାଜାପାଲ, ଅର୍ଗସ ନ୍ୟୁଜ।